ଓଡ଼ିଆ ମାତ୍ରା ରୁକାର ପାଇଁ ଇଂରାଜୀରେ ଆର୍ ୟୁ ବ୍ୟବହାର କରାଯାଏ। କରେ ରୁକାର କ୍ରୁ କେ ଆର୍ ୟୁ କ୍ରୁ। ଖରେ ରୁକାର ଖ୍ରୁ କେ ଏଚ୍ ଆର୍ ୟୁ ଖ୍ରୁ। ଗରେ ରୁକାର ଗ୍ରୁ ଜି ଆର୍ ୟୁ ଗ୍ରୁ। ଘରେ ରୁକାର ଘ୍ରୁ ଜି ଏଚ୍ ଆର୍ ୟୁ ଘ୍ରୁ। ଚରେ ରୁକାର ଚ୍ରୁ ସି ଏଚ୍ ଆର୍ ୟୁ ଚ୍ରୁ। ଛରେ ରୁକାର ଛ୍ରୁ ସି ଡବଲ୍ ଏଚ୍ ଆର୍ ୟୁ ଛ୍ରୁ। ଜରେ ରୁକାର ଜ୍ରୁ ଜେ ଆର୍ ୟୁ ଜ୍ରୁ। ଝରେ ରୁକାର ଝ୍ରୁ ଜେ ଏଚ୍ ଆର୍ ୟୁ ଝ୍ରୁ। ଟରେ ରୁକାର ଟ୍ରୁ ଟି ଆର୍ ୟୁ ଟ୍ରୁ। ଠରେ ରୁକାର ଥ୍ରୁ ଟି ଏଚ୍ ଆର୍ ୟୁ ଥ୍ରୁ। ଡରେ ରୁକାର ଡ୍ରୁ ଡି ଆର୍ ୟୁ ଡ୍ରୁ। ଢରେ ରୁକାର ଢ୍ରୁ ଡି ଏଚ୍ ଆର୍ ୟୁ ଡ୍ରୁ। ତରେ ରୁକାର ତ୍ରୁ ଟି ଆର୍ ୟୁ ତ୍ରୁ। ଥରେ ରୁକାର ଥ୍ରୁ ଟି ଏଚ୍ ଆର୍ ୟୁ ଥ୍ରୁ। ଦରେ ରୁକାର ଦ୍ରୁ ଡି ଆର୍ ୟୁ ଦ୍ରୁ। ଧରେ ରୁକାର ଧ୍ରୁ ଡି ଏଚ୍ ଆର୍ ୟୁ ଧ୍ରୁ। ନରେ ରୁକାର ନୃ ଏନ୍ ଆର୍ ୟୁ ନୃ। ପରେ ରୁକାର ପୃ ପି ଆର୍ ୟୁ ପୃ। ଫରେ ରୁକାର ଫ୍ରୁ ପି ଏଚ୍ ଆର୍ ୟୁ ଫ୍ରୁ। ବରେ ରୁକାର ବ୍ରୁ ବି ଆର୍ ୟୁ ବ୍ରୁ। ଭରେ ରୁକାର ଭ୍ରୁ ବି ଏଚ୍ ଆର୍ ୟୁ ଭ୍ରୁ। ମରେ ରୁକାର ମୃ ଏମ୍ ଆର୍ ୟୁ ମୃ। ସରେ ରୁକାର ଶ୍ରୁ ଏସ୍ ଆର୍ ୟୁ ଶ୍ରୁ। ହରେ ରୁକାର ହ୍ରୁ ଏଚ୍ ଆର୍ ୟୁ ହ୍ରୁ।